ପାର୍ଟ ଟୁ କୁ ବି ଅପେକ୍ଷା ଆଉ। ପାର୍ଟ ଟୁ ପାଇଁ ଅପେକ୍ଷା, ହଁ କାହାକୁ ଅପେକ୍ଷା କରିବୁ? ପାର୍ଟ ଟୁ ପାର୍ଟ ଟୁ ଷ୍ଟୋରୀ ଜଣାପଡ଼ୁଛି ଆଗକୁ କ'ଣ ହବ ଜାଣି, ଅନୁଭବକୁ ନେଇ କେତେ ଏକ୍ସାଇଟେଡ଼? ହଁ ଟିକେ ଏକ୍ସାଇଟେଡ଼ ଅଛି ଅନୁଭବ କରିକି। ଏହା ନାଇଁ ପାର୍ଟ ୱାନ୍ ଟି ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି, ଷ୍ଟୋରୀ ନୂଆ ଟାଇପ୍ର ଗୋଟେ ହେଇଛି, ଭଲ ଲାଗିଲା। ତମେ ପାର୍ଟ ଟୁକୁ ଏଥିପାଇଁ ବହୁତ ଜୋର ଅପେକ୍ଷା ଯେ ନିଶ୍ଚିତ ପାର୍ଟ ଟୁଟା କେବେ ପଡ଼ିବ ତ ଜଣାପଡ଼ିଲାନି, କିନ୍ତୁ ଭଲ ହବ ବୋଲି ଆଶା କରାହେଉଛି। ପ୍ରାୟ ଟାଇମ୍ ଦେଖେ ଗୋଟେ ଯେତେବେଳେ ପଢ଼େ ମୁଁ ଦେଖେ, ପ୍ରାୟ ୱିକ୍ଲି ପିକ୍ଚର୍ ଆସେ, ଯେତେବେଳେ ପିକ୍ଚର୍ ପଢ଼େ ମୁଁ ଦେଖେ। ସେମିତି ତ କହିପାରିବି, ବହୁତ ତ ମୋତେ ଓଡ଼ିଆ